ବାପା କଣ ହେଲା? ସାଙ୍ଗଟାର ବାର୍ଥଡେ ଅଛି, ସାଙ୍ଗମାନେ ମିଶିକି ପାର୍ଟି କରୁଛନ୍ତି, କିଛି ପଇସା ଦଉନ ମୁଁ ଯିବି। ସବୁବେଳେ କଣ ସେଇ ସାଙ୍ଗ ସାଙ୍ଗ ପାଟି ପାଟି ହଉଛୁ, ଲେଟ୍ ନାଇଟ୍ ରେ ଘରକୁ ଫେରୁଛୁ। ଏ ଦୁନିଆରେ କେହି କାହାର ନୁହନ୍ତି, ନିଜ ଲୋକଙ୍କ ଛଡା। ମୁଁ ଏ ଘରେ ଆଉ ରହିବିନି, ନା ପଇସା ଦଉଛ ନା କିଛି ଦଉଛ, ଯାଉଛି ଏ ଘର ଛାଡିକି। ହଁ ସାଙ୍ଗ କହୁନୁ। ଆରେ ସାଙ୍ଗ, ଭୋକ ଲାଗିଲାଣି, ତୋ ପାଖରେ ଅଛି ନା 100-200 ଟଙ୍କା ଦେଇଥାନ୍ତୁ ଖାଇଥାନ୍ତି। ଆରେ ମୋ ପାଖରେ ପଇସା କୋଉଠୁ ଆସିବ? ମୁଁ ବି ତ କଲେଜରେ ପାଠ ପଢୁଛି, ହବନି ରେ ସାଙ୍ଗ। ଆରେ ଭାଇ, ଘରୁ ରାଗିକି ପଳେଇ ଯାଇଛି, ତୋ ରୁମ ରେ ଟିକେ ଜାଗା ହବ କି? ଯାଇଥାନ୍ତି। ଆରେ ଭାଇ ଆମର ଗୋଟେ ଜାଗା ହବନି, ଅଲରେଡି 3-4 ଜଣ ଅଛନ୍ତି। ଭାଇ ତୁ ଆସେ ନା। ବାପା ମୋର ଭୁଲ ହେଇଯାଇଛି, ଆଜି ଜାଣିପାରିଲି ଏଇ କାରଣ ନୁହଁ। ଆଗରୁ ବି କହିଛି, ଏବେ ବି କହୁଛି, ନିଜ ଲୋକଙ୍କ ଛଡା ଦୁନିଆରେ କେହି ନିଜର ନୁହନ୍ତି। ବାପା ମୋର ଭୁଲ ହେଇଯାଇଛି, ତମକୁ ଛାଡି କେବେ ଆଉ କୁଆଡେ ଯିବେନି।